हेलो गाइस वीडियो देखंतु वीडियो रे मजा नियंतु लाइक एंड सब्सक्राइब करो ସେଠି ଆମକୁ ଲାଉ ଦେବି କହିକି ନାଇଁ ଲାଉ ନେଇଯିବ ଲାଉ ଆଣିଛି। ଅଛି ଅଛି ନେଇଯିବ ଏତିକିଟା ଆଚ୍ଛା, କେତେଟା ମୁଁ ଲାଉରେ ଏତିକି ହେଇଛି ଏଇଟା ଦିଟା ଯୋଉ ଆଣିଥିଲ ଅଧା କେଜି ତ ହବନି ସେ ଦିଟା ଦିଟା ଦେଖୁନ ମୁଁ କହିଦେବି ସେ କାଟି ଦେଇଛି ସେ କାଟିକି କରିଦେଇଛି ନା ଦିଟା ଆଉ ଗୋଟେ ବଚିବ ହଁ ସେଟା ବଡଟା ଅଛି ଏଇ ଯୋଉ କମ୍ ଅଧିକା ସିମ୍ ଟା ମେନ୍ ଦରକାର ପଡେ ଯେତେବେଳେ ବସି ପକେଇ ଦଉଛି ପୁରା ସିଝିବ ତ ପାଣିଆ ଗୁଡା ବି ଭଲ ସେ ଯୋଉ ପାଣିଆ ଗୁଡା ଥାଏ ସେ କଲର ବି ଭଲ ଆସିଯାଏ ପୁରା ରେଡ୍ ଥାଏ କେ ଇଏ ଯୋଉ ଇଏ କର ଯୋଉଥିରେ ପୋଡ ପିଠା ତା କଲର ଟା ଭଲ ଆସିବ ଏଇଟା ଧଳା ଗୁଡଟା ଧଳା ଧଳା ଆସିବ କଲର ଟିକେ ସେଇଟା ପାଣିଆ ଗୁଡଟା ଭଲ ଗୋଲମରିଚ ଗୁଣ୍ଡ ଏଇଟା ଅଦା ତେଜପତ୍ର ସବୁ ବଢ଼ିଆ ବସ ଏଇ ଫୁଟିବ ଓଲା ଓଲା ତଳକୁ ଓଲା ଏଟା ଟିକେ ସିମରେ ରହିଲା ହଁ ଫୁଟିବ ନା ଏଠି ସିଝିବ ଗୁଡ଼ ମିଳିଗଲା ଘିଅଟା ଏମିତି ପଡ଼ିଲା କି ଏଟାକୁ ଭଲ ଟିକେ ଚାରିଆଡ଼େ ଦେଖି ଲଡୁ ଯୋଉଟା ଟ୍ରେନିଂ ପାଇଁ ମଇଶୂର ଯାଇଥିଲି ସାର୍ ଓହୋ ଆଉ ତାହେଲେ ବଢ଼ିଆ ଲଡୁ ଆମକୁ ଶିଖେଇଦେବ ଆପଣ ଅଳ୍ପ ଅଳ୍ପ ପକେଇବା ଏକାଥରେ ସବୁ ଢାଳିଦେବାନି କାରଣ ସେ ବିନା ବାନ୍ଧିଯିବ ପକେଇ ଗୋଳେଇ ପାରିବ ମୁଁ ପକଉଛି ନା ତମକୁ ସେ କଲା ବେଳକୁ ତ ତମକୁ ନିଜେ କରିବାକୁ ପଡିବ ଟିକେ ଜୋର କରି ଫୋର୍ସ କରିକି ହଁ ଉପର ଉପରେ ଭାଙ୍ଗିଦେଲେ ଯେମିତି ଭାଙ୍ଗିଯିବ ସେଟା ଭାଙ୍ଗିକି ବିଣ୍ଡା ବାନ୍ଧିବନି ଯେମିତି ଆଉ ସେଟା ରହିବା ଆମର ଲକ୍ଷ୍ୟ ସେଟା ବିଣ୍ଡା ଯଦି ବାନ୍ଧିବନି ଆଉ ଯୋଉଠି ପଡିଲା ପାଉଡର ତାରି ଉପରେ ଟିକେ ତ ଖେଳିଦେଲେ ସେ ଖେଳେଇ 그래
ଧରିଲେ ନ ଧରିଲେ କନଫିଡେନ୍ସ ଆସିବନି ଯାହାହେଲେ सब छोड़ी देते हैं बस साइड रे सब अच्छे सब ଭଲ କରି ପୁରା ଗୋଳେଇ ଦିଅ पूरा ଏତେ सिम रे ଭଲ କି एटा ସବୁ कला ଜାଗାରେ बेलू ପୁରା ଭଲ କି पूरा सिम रे रखिबो नले से खाली पानी मर जीवो से सिजीवनी मित्र आज ती सिजुथो भी पछिलो घंटा हेबा बारंबार गोले देने ना से शीघ्र ठंडा हो जाए मझे काटी देले भल हो बोधे ठीक है एतरे किया लागिबो ए काई चिलौछु देखियो ना देखियो मैडम देखियो किसी नहीं देखो पूरी करतो है ଯେତେବେଳେ ପଶେଇଛି ହେଇଯିବ ବେଗ୍ ସେ ପଡ଼ିଲା ବେଳକୁ ଟିକେ ପ୍ଲେନ୍ ଥିବ ନହେଲେ ଖତ ଖତ ତାର ଇଏଟା ନାହିଁ ମେନ୍ ଏଇଟା ଦେଖ ସେଇଥିପାଇଁ ହୁଇସିଲଟା ରହିଛି କିନ୍ତୁ ହୁଇସିଲଟା କାଢି ଦେଇକି ବସେଇବ ସବୁବେଳେ ମୁଁ କେବେ ବାହାର କରେନି ତ बंद है ना देख गैस ए पूरा सिम रे अछि हैला सिम रे अछि एथे टिके रहिबो किछि समय 15-20 मिनिट